ଆପଣ ଦୁଇ ଜଣଙ୍କ ପାଖରେ ବି ସେ ଦକ୍ଷତା ରହିଥିଲା କିନ୍ତୁ ଅସୁବିଧାଟା ଗୋଟିଏ ଜାଗାରେ ରହିଛି ଷ୍ଟାଣ୍ଡ ବାଇ ରଖିବାର ତାତ୍ପର୍ଯ୍ୟ ଆମ ପ୍ରଡକ୍ସନ ଟିମ୍ ଚାହୁଁଛନ୍ତି ଆପଣମାନେ ଷ୍ଟାଣ୍ଡ ବାଇ କାହିଁକି ନା ଶଙ୍ଖା ସିନ୍ଧୁର ଶାଢ଼ୀ ଆମ ପାଖରେ ଆଉ ନାହିଁ ସରନ ମ୍ୟାମ୍ ମୁଁ ଆପଣମାନଙ୍କ ପାଇଁ କେକ୍ ଆଣିଛି ଆପଣ ନିଜେ ବନେଇଛନ୍ତି ୱାଓ ଆଜ୍ଞା କ୍ୟା ବାତ ହୈ ପପିବେ ମୁ କହି ଦେଇଥିଲେ ଏମିତି ଉଡେଇକିନା ଥ୍ୟାଙ୍କ ୟୁ ତମକୁ ଥ୍ୟାଙ୍କ ୟୁ ଜିନା ଆକ୍ଚୁଆଲି ଏଇ ଆଗ ନେଇ ଗଲେ ଖାଇ ଦେବେ ରିଅଲି ବ୍ୟୁଟିଫୁଲ ଥ୍ୟାଙ୍କ ୟୁ ସୋ ମଚ୍ ଫର ଦ ଲଭ